କଙ୍ଗନା ହେଉଛନ୍ତି ବଲିଉଡ଼ର କଣ୍ଟ୍ରୋଭର୍ସି କୁଇନ୍। ଯାହା ମଧ୍ୟ ସେ ଷ୍ଟେଟମେଣ୍ଟ ଦିଅନ୍ତୁ, ଯାହା ମଧ୍ୟ କରନ୍ତୁ, ତାହା ସବୁବେଳେ ହିଁ ହେଡ୍ଲାଇନ୍ ବନିଯାଏ। କୃଷକ ଆନ୍ଦୋଳନ ଚାଲିଥିବା ସମୟରେ କଙ୍ଗନା ଯେଉଁ ସବୁ ଷ୍ଟେଟମେଣ୍ଟ ଦେଇ ବିବାଦରେ ଥିଲେ, ତାହା ଲାଗୁଛି ଯେମିତି ତାଙ୍କ ଉପରେ ପୁରା ଭାରି ପଡ଼ିଲା। କାରଣ ବର୍ତ୍ତମାନ କଙ୍ଗନା ହିମାଚଳରୁ ପଞ୍ଜାବ ଯେତେବେଳେ ଯିବା ପାଇଁ ବାହାରିଛନ୍ତି, ସେହି ସମୟରେ ତାଙ୍କ ସହ କିଛି ଏମିତି ହୋଇଛି ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ଅଛି। ତେବେ କ'ଣ ହୋଇଛି ପଞ୍ଜାବରେ କଙ୍ଗନାଙ୍କ ସହ, ଚାଲନ୍ତୁ ଜାଣିବା। ପଞ୍ଜାବରେ କଙ୍ଗନା ରାଣାଉତଙ୍କୁ କୃଷକମାନେ ଅଟକାଇ ଦେଇଥିଲେ। କଙ୍ଗନାଙ୍କୁ ମହିଳା କୃଷକମାନଙ୍କ ବିରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଲା। ପୋଲିସ ସେହି ପରିସ୍ଥିତିରୁ କଙ୍ଗନାଙ୍କୁ କାଢ଼ିଲେ। ଯେଉଁ ସମୟରେ କୃଷକ କଙ୍ଗନାଙ୍କୁ ଘେରି ରହିଥିଲେ, ସେହି ସମୟରେ କଙ୍ଗନା କାର୍ ଭିତରେ ଥିଲେ। କଙ୍ଗନା କାର୍ର ମିରର୍କୁ ତଳକୁ କରି କୃଷକମାନଙ୍କ ସହ କିଛି କଥା ହେବାର ମଧ୍ୟ ଦେଖାଗଲା। କଙ୍ଗନା ରାଣାଉତ ଭିଡ଼ରୁ ବାହାରିବା ପରେ କହିଲେ ଯେ ରୋପଟଠାରେ ତାଙ୍କ ଗାଡ଼ି ଅଟକାଇ ଦିଆଯାଇଥିଲା। ଆଉ ଏହା ମଧ୍ୟ କହିଲେ ଯେ ପୋଲିସ ଯଦି ଠିକ୍ ସମୟରେ ଏହି ସ୍ଥାନରେ ପହଞ୍ଚି ନଥାନ୍ତେ, ତେବେ ଏହି କ୍ରାଉଡ୍ ମୋର ଲିଞ୍ଚିଂ କରିପାରିଥାନ୍ତେ। ଏହିଭଳି କରିବାକୁ ନେଇ ଏମାନଙ୍କୁ ଲାଜ ଲାଗିବା କଥା। କଙ୍ଗନା ରାଣାଉତ ନିଜ ଇନଷ୍ଟାଗ୍ରାମ ଏକାଉଣ୍ଟରେ ଭିଡ଼ିଓ ମଧ୍ୟ ସେୟାର କରି କହିଲେ, ହିମାଚଳରୁ ମୁଁ ପଞ୍ଜାବ ପହଞ୍ଚିଛି, କିନ୍ତୁ ଆସିବା ପରେ ପରେ ହିଁ ଏଠି ଏତେ ଭିଡ଼ ଜମି ହୋଇ ରହିଛି ଏବଂ ନିଜକୁ କୃଷକ କହୁଥିବା ଏହି କୃଷକମାନେ ମୋ ଗାଡ଼ିକୁ ଘେରି ଦେଇଛନ୍ତି ଏବଂ ମୋତେ ଆକ୍ରମଣ କରୁଛନ୍ତି। ଏଠି ଏତେ ପୋଲିସ ଥିବା ପରେ ମଧ୍ୟ ଏମାନେ ମୋ କାର୍କୁ ଯିବାକୁ ଦେଉନାହାନ୍ତି। ଏ ଦେଶରେ କ'ଣ ହେଉଛି, ଏହା ଅବିଶ୍ୱସନୀୟ। କଙ୍ଗନା ସେଠି କିଛି କୃଷକ ମହିଳାଙ୍କ ସହ କଥା ହେଲେ, ଯେଉଁଠିକି ସେ କିଛି ମହିଳା କୃଷକଙ୍କ ଗାଲ ଉପରେ ହାତ ରଖିବାର ମଧ୍ୟ ନଜର ଆସୁଛନ୍ତି। ଏହାପରେ କଙ୍ଗନା ଆଉ ଏକ ଭିଡ଼ିଓ ପୋଷ୍ଟ କରି କହିଲେ ଯେ ସେଠାରୁ ବାହାରି ସାରିଛନ୍ତି। ଯେଉଁମାନେ ମୋ ସାହାଯ୍ୟ କରିଲେ ସେମାନଙ୍କୁ ଧନ୍ୟବାଦ। ପଞ୍ଜାବ ପୋଲିସକୁ ମଧ୍ୟ ଧନ୍ୟବାଦ। ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବା ପାଇଁ ଚାହିଁବୁ ଯେ କୃଷକ ଆନ୍ଦୋଳନକୁ ନେଇ କଙ୍ଗନା ରାଣାଉତଙ୍କ ଅନେକ ବୟାନ ବିବାଦରେ ହିଁ ରହିଥିଲା। ଏହି ବୟାନକୁ ନେଇ ଖୁବ୍ ଚର୍ଚ୍ଚାରେ ମଧ୍ୟ ସେ ଥିଲେ। କୃଷକ ଆନ୍ଦୋଳନ ବିରୋଧରେ ଦିଆଯାଇଥିବା ବୟାନକୁ ନେଇ କଙ୍ଗନାଙ୍କ ବିରୋଧରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଙ୍ଗନାଙ୍କୁ ସିଧା ସିଧା ଆମ୍ନାସାମ୍ନା କରିବାକୁ ପଡ଼ିଲା। ତେବେ ଏହି ସମ୍ପୂର୍ଣ୍ଣ ମ୍ୟାଟରକୁ ନେଇ ଆପଣ କ'ଣ ରାୟ ରଖୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ହିଁ ଦେଶ ଦୁନିଆକୁ ନେଇ ରହିଥିବା ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।